କିଏ ଚଲାଇଲା ତ ଆଜ୍ଞା ଜଣା ନାଇଁ ପଡ଼ବା, ବାକି କିଏ ସିଗରେଟ୍ ପିଇଥିବା କିଏ ବିଡ଼ି ପିକିରି ପକେଇଥିବା। ତ 9 ବଜେରୁ ଚାଲିଛେ ଏଇଟା ଆଜ୍ଞା, 10:30 ହେଲାନ, 10:40 ହେଲାନ, ସବୁବେଳେ ନିଆଁ ଚାଲିଛି। ଅଗ୍ନିସେବା ବାଲେ ଆଇଲେ ଲିହାଲମି କଲେ, 2-3 ଘଣ୍ଟା ହେଇଗଲାନ। ପାଇପ୍ ଥିଲା ଆରୁ ରେଲ ଷ୍ଟେସନ୍ର କିଛି ସାମାନ ଥିଲା, ରେଲୱେ ବାଲିକର LND ବାଲିକର କିଛି ସାମାନ ଥିଲା, ପାଇପ୍ ଥିଲା, ତାପରେ କିଛି ଲୁହା ସାମାନ ବି ଥିଲା, କିଛି ପ୍ଲାଷ୍ଟିକ ସାମାନ ଥିଲା, ପାଇପ୍ ମାନେ ଥିଲା ଆରୁ ନଲ୍ ମାନେ ବି ଥିଲା ପ୍ଲାଷ୍ଟିକ ନଲ୍। ଏଇଟା ମିନିମମ 2-3 ଟ୍ରକ୍ ଥିଲା, ଓଦା ହେଇଥିଲା ପୁରା 6 ଫୁଟ୍ ହାଇଟ୍ରେ ବହୁତ ଏରିଆରୁ।